ହାଏ ଫ୍ରେଣ୍ଡସ୍, ଗାର୍ଡେନ୍ ଭ୍ୟୁର ଏଇ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ସବୁଠାରୁ ସୁନ୍ଦର ଆକ୍ୱାଟିକ୍ ପ୍ଲାଣ୍ଟ, ଯେଉଁଟାକି ଲୋଟସ୍ ପ୍ଲାଣ୍ଟ ବା ପଦ୍ମ ଫୁଲ ଗଛକୁ ପଟ୍ରେ ଲଗାଇ କେମିତି ଗ୍ରୋ କରିବା ଏବଂ କେମିତି ଏ ଗଛର କେୟାର ନେବା, ସେସବୁ ବିଷୟରେ ଦେଖିବା। ଏଇ ସୁନ୍ଦର ଫୁଲ ଫୁଟିଥିବା ଏଇ ପ୍ଲାଣ୍ଟ ଏଇ ଗଛର ସିଡ୍ ବା ମଞ୍ଜିରୁ ତ ଗ୍ରୋ ହୋଇପାରେ କିମ୍ବା ଏଇ ଗଛର ଟ୍ୟୁବରରୁ ମଧ୍ୟ ଗ୍ରୋ ହୋଇପାରେ। ଏଇ ଗଛର ଟ୍ୟୁବରକୁ ପଟ୍ରେ କେମିତି ଲଗାଇ ସେଥିରୁ ଆମେ ଗୋଟିଏ ମାସ ଭିତରେ ଏମିତି ବହୁତ ସାରା ସୁନ୍ଦର ଫୁଲ ପାଇପାରିବା, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗାର୍ଡେନ୍ ଭ୍ୟୁକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇପାରିବେ ଏବଂ ଗାର୍ଡେନ୍ ଭ୍ୟୁ.ଇନ୍କୁ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏଇ ପ୍ଲାଣ୍ଟର ଗ୍ରୋଇଂ ସିଜିନ୍, ମାନେ କେଉଁ ସିଜିନ୍ ବା ଋତୁରେ ଏଇ ଗଛ ଭଲ ବଢ଼େ ଏବଂ ଏଇ ଗଛ ପାଇଁ କେତେ ପରିମାଣରେ ସନଲାଇଟ୍ ଦରକାର ପଡ଼େ ଏବଂ ଏଇ ଗଛରେ କ'ଣ ଫର୍ଟିଲାଇଜର ଦେଲେ ଏ ଗଛ ଭଲସେ ବଢ଼ିପାରେ ଏବଂ କେମିତି ଆଉ କେଉଁ ପ୍ରକାର ପଟ୍ରେ ଏଇ ଗଛକୁ ଆମେ ଲଗାଇବା, ସେସବୁ ବିଷୟରେ ଦେଖିବା। ଏଇ ଲୋଟସ୍ ଫ୍ଲାୱାର ଆମର ନ୍ୟାସନାଲ୍ ଫ୍ଲାୱାର। ଏଇ ଗଛ ସାଧାରଣତଃ 20ରୁ 35 ଡିଗ୍ରୀ ଟେମ୍ପରେଚରରେ ଭଲ ଗ୍ରୋ କରିପାରେ। ଏଇ ଗଛକୁ ଥରେ ଗାର୍ଡେନରେ ଆଡ଼୍ କରିବା ପରେ ବହୁତ ଶୀଘ୍ର ଏହା ସ୍ପ୍ରେଡ୍ ହୋଇଯାଏ। ଏଇ ଗଛର ମଞ୍ଜିରୁ ଏଇ ପ୍ଲାଣ୍ଟକୁ ଗ୍ରୋ କଲେ ବହୁତ ସମୟ, ମାନେ ଗୋଟିଏ ବର୍ଷ ପରେ ସମୟ ଲାଗିଯାଏ ଏଇ ଗଛରେ ଫୁଲ ଫୁଟିବା ପାଇଁ। କିନ୍ତୁ ଏ ଗଛରେ ଏମିତି କିଛି ଟ୍ୟୁବରୁ ଯଦି ଏ ଗଛ ଆମେ ଗ୍ରୋ କରିବା, ତେବେ ସେଥିରେ ଗୋଟିଏ ମାସ ଭିତରେ ଫୁଲ ଫୁଟିଯାଏ। ଏଇ ଟ୍ୟୁବରକୁ ବହୁତ ସହଜରେ ଅର୍ଡ଼ର କରିହେବ। ଏଇ ଟ୍ୟୁବର ଅର୍ଡ଼ର କରିବାର ଡିଟେଲ୍ସ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆଭେଲେବୁଲ୍ ଅଛି। ଏଇ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ଚେକ୍ କରିପାରିବେ। ଦେଖିପାରୁଥିବେ, ଏଇ ଲୋଟସ୍ର ଟ୍ୟୁବର ମୋତେ ଏମିତି କିଛି ପ୍ୟାକେଜିଂ ସହିତ ରିସିଭ୍ ହୋଇଥିଲା। ତ ବର୍ତ୍ତମାନ ଚାଲନ୍ତୁ, ଏ ଲୋଟସ୍ର ଏଇ ଟ୍ୟୁବରକୁ ଆମେ ପଟ୍ରେ ଲଗାଇବା। ଲୋଟସ୍ ଟ୍ୟୁବରକୁ ଲଗାଇବାକୁ ଆମକୁ ଏମିତି ଗୋଟେ ବଡ଼ ସାଇଜ୍ର ପଟ୍ ନେବାକୁ ହେବ, ଯେଉଁଟାକି ବହୁତ ଓସାରିଆ ହୋଇଥିବ ଏବଂ ମିନିମମ୍ 12ରୁ 14 ଇଞ୍ଚ ଖାଲୁଆ ମଧ୍ୟ ହୋଇଥିବ। ଏଇ ପଟ୍ର ଫାଷ୍ଟ ବେସ୍ରେ 1 ଇଞ୍ଚର ବାଲିକୁ ସ୍ପ୍ରେଡ୍ କରିଦେବା। ତାପରେ 3ରୁ 4 ଇଞ୍ଚର ନର୍ମାଲ ଗାର୍ଡେନ୍ ସଏଲ୍ର ଗୋଟିଏ ଲେୟାର ଏଇ ପଟ୍ର ବେସ୍ରେ ସ୍ପ୍ରେଡ୍ କରିଦେବା। ନେକ୍ସଟ 2 ଇଞ୍ଚର କାଉଡଙ୍ଗ କମ୍ପୋଷ୍ଟ ବା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟର ଲେୟାର ଦେଇଦେବା। କିମ୍ବା ଆମେ ଯଦି ଚାହିଁବା, ଏଇ ଲେୟାରଟି କାଉଡଙ୍ଗ କମ୍ପୋଷ୍ଟ ଏବଂ ଭର୍ମି କମ୍ପୋଷ୍ଟକୁ ମିଶାଇକି ମଧ୍ୟ କରିପାରିବା। କମ୍ପୋଷ୍ଟର ଏଇ ଲେୟାର ପରେ ଥାର୍ଡ଼ ଲେୟାରରେ ଆମେ ପୁଣି ଗାର୍ଡେନ୍ ସଏଲ୍ର ଆଉ ଗୋଟିଏ ଲେୟାର କରି ଏଇ ପଟ୍ର 70%କୁ ଫୁଲ୍ କରିଦେବା। ଏମିତି ମାଟି ଏବଂ କମ୍ପୋଷ୍ଟକୁ ପଟ୍ର 70% ଫୁଲ୍ କରିବା ପରେ ତାପରେ ଏ ଲୋଟସ୍ର ଟ୍ୟୁବରକୁ ଏଇ ମାଟିରେ ଆମେ ଫିକ୍ସ କରିଦେବା। ଆଉ ଆମେ ସବୁବେଳେ ମନେ ରଖିବା, ନର୍ମାଲି ପଟ୍ରେ ଡ୍ରେନେଜ୍ ହୋଲ୍ କରି ଆମେ ପ୍ଲାଣ୍ଟ ଲଗେଇଥାନ୍ତି, କିନ୍ତୁ ଲୋଟସ୍ ପ୍ଲାଣ୍ଟ ଯେତେବେଳେ ଆମେ ଲଗେଇବା, ସେତେବେଳେ ସେଇ ପଟ୍ରେ ଆମେ କୌଣସି ବି ଡ୍ରେନେଜ୍ ହୋଲ୍ କରିବା ନାହିଁ। ଏବଂ ଦ୍ୱିତୀୟରେ ଆମେ ମନେ ରଖିବା, ଲୋଟସ୍ ଟ୍ୟୁବର ପାଇଁ ଆମେ ସବୁବେଳେ କ୍ଲେ ବା କାଦୁଆ ମାଟି ହିଁ ସିଲେକ୍ଟ କରିବା। କ୍ଲେ ସଏଲ୍ ଯଦି ଆଭେଲେବୁଲ୍ ନଥିବ, ତେବେ ଆମେ ନର୍ମାଲ ଗାର୍ଡେନ୍ ସଏଲ୍ ନେଇପାରିବା। କିନ୍ତୁ ପଟ୍ରେ ପ୍ଲାଣ୍ଟ ଲଗାଇବା ପାଇଁ ଆମେ ଯେଉଁ ପଟିଂ ମିକ୍ସ ପ୍ରସ୍ତୁତ କରୁଛେ, ମାନେ ଯେଉଁ ମାଟି ସହିତ ବାଲି, କୋକୋପିଟ୍ ଏବଂ ଯେକୌଣସି କମ୍ପୋଷ୍ଟ ମିଶି କରିଥିବ, ସେଇ ମାଟିକୁ ଆମେ ପଦ୍ମ ଗଛ ଲଗାଇବା ପାଇଁ କେବେ ବି ବ୍ୟବହାର କରିବା ନାହିଁ। ତ ଲୋଟସ୍ ଟ୍ୟୁବରକୁ ମାଟିରେ ଲଗାଇ ସାରିବା ପରେ ଏଇ ପଟ୍ର ଆଉ 20%କୁ ଆମେ ପାଣିରେ ଫୁଲ୍ କରିଦେବା। ଆମେ ସବୁବେଳେ ଏମିତି କିଛି ଗୋଟିଏ ପ୍ଲେଟ୍ ରଖି ପଟ୍କୁ ପାଣିରେ ଫୁଲ୍ କରିବା, ଯାହାଫଳରେ ପାଣି ଆଉ ବେଶୀ ଗୋଳିଆ ବା ମଇଳା ହେବ ନାହିଁ। ଏଥିରେ ଫୁଲ ଫୁଟିବା ପାଇଁ ଲୋଟସ୍ ଟ୍ୟୁବରକୁ ଡାଇରେକ୍ଟ ମିନିମମ୍ 5ରୁ 7 ଘଣ୍ଟା ସନଲାଇଟ୍ ଦରକାର ପଡ଼େ। ତ ସେଥିପାଇଁ ଏଇ ପଟ୍କୁ ଆମେ ସବୁବେଳେ ଡାଇରେକ୍ଟ ସନଲାଇଟ୍ ପଡ଼ୁଥିବା ପ୍ଲେସ୍ରେ ହିଁ ରଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲୋଟସ୍ ଟ୍ୟୁବରକୁ ଲଗାଇବାର 3 ଦିନ ପରେ ଏଥିରେ ଏମିତି କଏନ୍ ସାଇଜ୍ର ପତ୍ର ଆସିବା ଷ୍ଟାର୍ଟ ହୋଇସାରିଛି। 3 ଦିନ ପରେ ପଦ୍ମ ଗଛର ତ ଗ୍ରୋଥ୍ ଦେଖିଲେ। ବର୍ତ୍ତମାନ ଫ୍ରେଣ୍ଡସ୍, 10 ଦିନ ପରେ ଦେଖନ୍ତୁ, ଏ କଏନ୍ ସାଇଜ୍ର ପତ୍ର ବଡ଼ ସାଇଜ୍ର ହୋଇସାରିଛି। ତା ସହିତ ଏଥିରେ ଏରିଏଲ୍ ଲିଫ୍ ଏବଂ ଛୋଟ ପଦ୍ମ କଢ଼ ମଧ୍ୟ ଆସିସାରିଛି। ବର୍ତ୍ତମାନ ମୁଁ ଯେଉଁ ଏରିଏଲ୍ ଲିଫ୍ କଥା କହିଲି, ଏରିଏଲ୍ ଲିଫ୍ ମାନେ ଯେଉଁ ପତ୍ର ପାଣିରେ ନ ଭାସି ପାଣିର ଉପରକୁ କିଛି ହାଇଟ୍ରେ ଥାଏ। ଆଉ ପଦ୍ମ ଗଛରେ ଫୁଲ ଫୁଟିବା ପାଇଁ ଯେଉଁ କଢ଼ ହୁଏ, ଏଇ କଢ଼ ସବୁବେଳେ ଏଇ ଏରିଏଲ୍ ଲିଫ୍ର ସାଇଡ଼୍ରୁ ହିଁ ଏଇ କଢ଼ ସବୁବେଳେ ବାହାରେ। ନେକ୍ସଟ ଫ୍ରେଣ୍ଡସ୍, 15 ଦିନ ପରେ ଦେଖନ୍ତୁ, ଏଇ ଗଛର ସମ୍ପୂର୍ଣ୍ଣ ଗ୍ରୋଥ୍ ହେବା ସହିତ ଏ ପଦ୍ମ କଢ଼ର ସାଇଜ୍ ମଧ୍ୟ ବଢ଼ିଯାଇଛି ଏବଂ ବହୁତ ଜଲ୍ଦି ଏ ଗଛରେ ଆମେ ପଦ୍ମ ଫୁଲ ଦେଖିପାରିବା। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗଛରେ ଟୋଟାଲ ତିନୋଟି କଢ଼ ହେଇଛି। ତାପରେ ନେକ୍ସଟ ଆଉ 2 ଦିନ ପରେ ଏ ଗଛର ଅପଡେଟ୍ ଚାଲନ୍ତୁ ଦେଖିବା। ନେକ୍ସଟ ଫ୍ରେଣ୍ଡ, 17 ଦିନ ପରେ ଦେଖନ୍ତୁ, କଢ଼ ମଝିରେ ଯେତେବେଳେ ଏମିତି ଗ୍ୟାପ୍ ଦିଶିବ, ସେତେବେଳେ ଆମେ ଜାଣିବା ଏ କଢ଼ଟି ଫୁଟିବା ପାଇଁ ପ୍ରସ୍ତୁତ। ଆଉ ଏ କଢ଼ଟି ଯେହେତୁ ଫୁଟିବା ପାଇଁ ପ୍ରସ୍ତୁତ ହୋଇସାରିଛି, ତ ଏ କଢ଼ଟିକୁ ଆମେ ଧୀରେ ଧୀରେ ଏମିତି ଖୋଲି ପାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଡିଭାଇନ୍ ଆଉ ଅତି ସୁନ୍ଦର ଫ୍ଲାୱାରଟିକୁ ଦେଖନ୍ତୁ। ବହୁତ ସହଜରେ ଆମେ ଏମିତି ଏ ଫୁଲକୁ ଟବ୍ରେ ଲଗାଇ ଆମେ ଗ୍ରୋ କରିପାରିବା। ନେକ୍ସଟ ଫର୍ଟିଲାଇଜର କଥା ଯଦି ଦେଖିବା, ପ୍ରଥମ ଥର ଫୁଲ ଫୁଟିବା ପର୍ଯ୍ୟନ୍ତ କିମ୍ବା ଏଥିରେ ପ୍ରଥମ ଏରିଏଲ୍ ଲିଫ୍ ଆସିବା ପର୍ଯ୍ୟନ୍ତ, ମାନେ ଏଇ ଟ୍ୟୁବରକୁ ଲଗାଇବାର ଗୋଟିଏ ମାସ ପର୍ଯ୍ୟନ୍ତ ଏଇ ଗଛରେ କିଛି ବି ଫର୍ଟିଲାଇଜର ଦେବା ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଟ୍ୟୁବରକୁ ଲଗାଇବାର ଗୋଟିଏ ମାସ ପରେ ଆମେ ଏଥିରେ ବାଲାନ୍ସଡ ଏନ୍ପିକେ, ମାନେ ଯେଉଁଥିରେ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ୍ ସମାନ ପରିମାଣରେ ଥାଏ, ସେଇ ଫର୍ଟିଲାଇଜରକୁ ଆମେ ଏଇ ଗଛରେ ଦେଇପାରିବା। ତ ବର୍ତ୍ତମାନ ମୁଁ ଏନ୍ପିକେ 19 19 19କୁ ବ୍ୟବହାର କରୁଛି। ଏଇ ଏନ୍ପିକେ ଫର୍ଟିଲାଇଜରକୁ ଗୋଟିଏ ପେପରରେ ଫୋଲ୍ଡ କରି ମାଟିରେ 1 କିମ୍ବା 2 ଇଞ୍ଚର ଭିତରକୁ ଏ ଫର୍ଟିଲାଇଜରକୁ ପୋତିଦେବା। ଆଉ ଏମିତି ଗୋଟିଏ ବଡ଼ ସାଇଜ୍ର ପଟ୍ ପାଇଁ ଏଇ ଏନ୍ପିକେର 1 ଚାମଚ ହିଁ ନେବା। ଏଇ ଫର୍ଟିଲାଇଜରକୁ ଆମେ ମାସକୁ ଥରେ କିମ୍ବା ଦୁଇଥର ଦେଇପାରିବା, ଯାହାଫଳରେ ପଦ୍ମ ଗଛର ଭଲ ଗ୍ରୋଥ୍ ହେବା ସହିତ ଏଥିରେ ବହୁ ସଂଖ୍ୟାରେ ଫୁଲ ମଧ୍ୟ ଫୁଟିବ। ଏବଂ ଶୀତ ଦିନ ଯେହେତୁ ଏଇ ଗଛର ଡରମାନ୍ସି ବା ରେଷ୍ଟ ପିରିୟଡ଼, ତ ଶୀତ ଦିନେ ଏଇ ଗଛରେ ଆମେ କୌଣସି ବି ଫର୍ଟିଲାଇଜର ଦେବା ନାହିଁ। ନେକ୍ସଟ ଫ୍ରେଣ୍ଡସ୍, ଆମକୁ ଆଉ ଦୁଇଟି କେୟାର ପ୍ରତି ଧ୍ୟାନ ଦେବାକୁ ହେବ, ଯେଉଁଟାକି ମାନେ ପଦ୍ମ ଗଛର ଯେଉଁ ସବୁ ପୁରୁଣା ପତ୍ର ଏମିତି କଳା ପଡ଼ିଯାଇଥିବ, ସେସବୁକୁ ଆମେ ଗଛରୁ ସବୁବେଳେ ଅଲଗା କରିଦେବା। ଏଇ ପତ୍ର ସବୁ ଗଛରୁ ଅଲଗା କରିଦେଲେ ପାଣି ଆଉ ବେଶୀ ଅପରିଷ୍କାର ହେବ ନାହିଁ ଏବଂ ଗଛ ତା'ର ଏନର୍ଜି ଏଇ ପୁରୁଣା ପତ୍ରରେ ୱେଷ୍ଟ ନ କରି ନ୍ୟୁ ଗ୍ରୋଥରେ ତା'ର ଏନର୍ଜି ଦେଇପାରିବ। ଆଉ ଦ୍ୱିତୀୟରେ, ଏଇ ପଦ୍ମ ଗଛର ଏଇ ଟବ୍ର ପାଣିକୁ ଆମେ ଯଦି 15 ଦିନ କିମ୍ବା ମାସକୁ ଥରେ ଚେଞ୍ଜ କରିବା, ତେବେ ଏଇ ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଲୋଟସ୍ ପ୍ଲାଣ୍ଟ ବିଷୟରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ଲୋଟସ୍ ପ୍ଲାଣ୍ଟ ଗ୍ରୋ କରିବାରେ ବହୁତ ହେଲ୍ପଫୁଲ୍ ହେବ। ତ ପୁଣି ବହୁତ ଶୀଘ୍ର ଦେଖା ହେବ ଆଉ ଗୋଟେ ନୂଆ ପ୍ଲାଣ୍ଟ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ହାପି ଗାର୍ଡେନିଂ।